ब्रेकपर स्वागत सही बड़ खबर रहस्य घेरें राजधानी हाई प्रोफाइल हसीना दास हत्याकांड कौन हो पारे हत्यार कारण हत्याकारी जड़े ना एकाधिक रही अनेक प्रश्न कारण खोजुची पुलिस हसीनार पोस्टमार्टम रिपोर्ट को नहीं अनेक रहस्य लुचि रही मर्डर पूर्व हसीना सहित दुष्कर्म होदि दुष्कर्म हो तेज से ही युवक किए संपुक्त युवक सहित हसीनार संपर्क कौन थी दुष्कर्म सहित हत्याकांडर लिंक कौन रही अनेक प्रश्नर उत्तर एवं भी पुलिस खोजुची तबे घटना को मंगलवार घटना घटी इन्फोसिटी थाना अंचल एवं कानन विहार फेज टू रे एक घटना घटी जितेबाला ए घटना घटी एवं हत्याकांड परे घर ग्रिल खोला थिला कबाट खोला थिला एवं हसीना दास को केही जने हत्या करथिला एभले एक खबर सेतेबाला चांचल्य खेलाई देथिला मंगलवार पाखापाखी समय दसटा समय तो वर्तमान सुधा इन्फोसिटी पुलिस से घटना पाखरे पहुंची पारि नाही प्रकृत रे किभले भावरे हसीना दास कर हत्याकांड होई छी काहेकि ना पोस्टमार्टम रिपोर्ट को एबे सुधा भी अपेक्षा रही छी एवं किए सही हत्याकारी कोन रही छी कारण एवं तांका परिवार लोक जहां अभिजोग करथुला जे घटना पछरे दुष्कर्म रही छी एवं दुष्कर्म परे तांको हत्या करा जाई छी एभले एक घटना घटीतिला तो वर्तमान सुधा स्पष्ट होई पारुनी प्रकृत रे दुष्कर्म एवं किए दुष्कर्म कला एवं दुष्कर्म पछरे कौन कारण रही घटना संपर्क में त्रिकोणीय प्रेम कहानी रही किए कथा आसुची ए संभाव्य दिग सामना को आसुची ए कारण रही पुलिस संभाव्य दिग आगे तो किए से त्रिकोणीय प्रेम भितर दुई जन नायक थे कि आउ किए नायिका थे ए कथा एवं ये एक हाई प्रोफाइल हत्याकांड हो जाए वर्तमान समय हसीना दास हत्याकांड कहीं सेतेबेले समय जितेबेले हसीनांकर मृतदेह उद्धार कर पारिपार्श्विक स्थिति उपर जितेबेले नजर पका जाइतिला सेतेबेले देखा जाइतिला अनेक गुरुत्वपूर्ण कथा अनेक गुरुत्वपूर्ण दिग सामना को मध्य आसीतिला तबे किए हत्या कला हसीना दास को वर्तमान भी ताहा रहस्य घेरे रही जाइछि ए त्रिकोणीय प्रेम कहानी रही पचर अनेक गुरुत्वपूर्ण कथ आसुची प्रवीर प्रधान रही प्रतिनिधि जे घटना को लगातार भाव में ट्राक करुछन्ते प्रवीर कौन देखुछन्ते घटना पचर संभाव्य दिग कौन एंगेल देखुछन्ते घटना पचर आप देखु अविनाश दुईट दिग बर्तमान सामना को आसी दुईट दिग उपर बर्तमान पुलिस तार इनभेस्टिगेसन को आगे नौ गोटे हूँ मर्डर प्रकृत में स्ट्रेट होता अर्थात इनस्टांट होता ना प्री प्लान होता जदि प्री प्लान होता तेरे केते दिन पूर्व मर्डर पर प्लट या मर्डर पचरे क्यों क्यों मान हाथ रही जड़े रही हत्याकारी ना एकाधिक व्यक्ति हाथ रही जदि प्री प्लान होता तेरे मर्डर पर केते दिन पूर्व प्री प्लान होता आउ गोटे देखिए आप कथा कह ट्राएंगल लव कथा उठू जदि ट्राएंगल लव हो तेरे हसीना को किए भल पाते हसीना पचरे किए जीवनसाथी या जीवनसाथी भाव बाछने पर किए चल उद्यम चल जो हसीना को एकतरफा प्रेम करुला जितेबाला हसीना ताकु चाह ना कि हसीना को से पाइबार जो सब उद्यम से फेल मारी जो हसीना को से परवर्त समय बाटर हटाई चेस्टा करता तेणु एभली गोटे ट्राएंगल लव कथा सामना को आसूँ आ गोटे कथ कह देखा जितेबाला पुलिस बर्तमान इनभेस्टिगेसन करुच्चल लव उपर अधिक फोकस कर प्रकृत में हसीना को किए भल पाला हसीना को किए एकतरफा प्रेम कर हसीना पचरे केते जन संपृक्ति सामना को आसूँ आदि हसीना को जदि जो एकतरफा प्रेम कथा आसूँ एकतरफा प्रेमर जो युवक सी किए तेणु एभरी किसी गोटे ट्राएंगल लव कथा सामना को आसूँ सेपटे आप देखिए पूर्व शत्रुता जदि पूर्व शत्रुता थे तेरे कौ शत्रुता थे किसी टंका कारबार हो पाए कि पारिवारिक बिवाद होता पारे एपरी किसी दुईट दिग को नहीं बर्तमान इनभेस्टिगेसन कर गोटे कथ कहूँ इनस्टांट मर्डर होती इनस्टांट मर्डर होती तेरे से दिन राति मंगलवार राति हसीना घर को किए जाता आई जाता हसीना सहित तार कथबार्ता कौन होता आहाक नहीं परवर्त समय भितर झगड़ा होवा मारपिट होने समय बचसा होती जो हसीनार गला को अति निर्मम भाव हत्याकारी हत्या कर घटनास्थल फेरा जाइए तेणु दुईट दिग गोटे हूँ मर्डर इनस्टांट ना गोटे योजनाबद्ध भाव गोटे प्लानिंग मर्डर होती घटना को बर्तमान इनभेस्टिगेसन चली अविनाश तेरे जदि पूरा घटनार कथा कह जहाँ कहते त्रिकोणीय प्रेम कहानी कथा कहते कि पूर्व शत्रुतार कथा कहते पुलिस तदंतर आधार कौन रही कौ कौ सबूत जहाँ हिंदी कह जाए कौ कौ सबूत ग्रहण कर पुलिस और से दिगरे आगक बढ़ कल डिटेल्स कथा सामना को आसूँ ए संपर्क में किसी सुराग रोचे कि पुलिस पाखे
ଦେଖନ୍ତୁ ଯଦି ପୋଲିସର ସବୁତ କଥା ଆମେ କହିବା ଗୋଟେ ହେଉଛି ହସିନାର ଯେଉଁ ମୋବାଇଲ ଫୋନ୍ ହସିନାର ମୋବାଇଲ ଫୋନ୍ ଆଉ ଗୋଟେ ହେଉଛି ସିଡିଆର୍ ଅର୍ଥାତ୍ କଲ୍ ଡିଟେଲ୍ ରିପୋର୍ଟ ଆଉ ଗୋଟେ ହେଉଛି ତିନି ଚାରି ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ମୋବାଇଲ ଫୋନ୍ ଆପଣ ଦେଖିବା ଯଦି ସାତ ଦିନ ଭିତରେ ହସିନା କାହା କାହା ସହିତ ଆଉ କେତେଥର କଥାବାର୍ତ୍ତା ହେଇଛି ଆଉ କେତେ ସମୟ କଥାବାର୍ତ୍ତା ହେଇଛି ଦୁଇ ନମ୍ବର ଆପଣ ଦେଖିବେ ସିଡିଆର୍ କଲ୍ ଡିଟେଲ୍ ରିପୋର୍ଟ ଗତ ସାତ ଦିନ ଭିତରେ ଅର୍ଥାତ୍ ମର୍ଡର୍ର ସାତ ଦିନ ପୂର୍ବରୁ ସେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ ଏବଂ କାହା ସହିତ ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା ହେଇଥିଲେ ଏବଂ କେତେ ସମୟ ଧରି କଥାବାର୍ତ୍ତା ହେଇଥିଲେ ଏଇ ସାତ ଦିନର କଲ୍ ଡିଟେଲ୍ ରିପୋର୍ଟ ବର୍ତ୍ତମାନ ପୋଲିସ ଇନ୍ଭେଷ୍ଟିଗେସନ୍କୁ ନେଇଛି ତଦନ୍ତ କରୁଛି କାହା କାହା ସହିତ କେତେ ସମୟ ଧରି ଏବଂ କ'ଣ ସବୁ କଥାବାର୍ତ୍ତା ହେଇଛି ତିନି ନମ୍ବର ଆପଣ ଦେଖିବେ ପ୍ରକୃତରେ ଘଟଣା ପଛରେ ଯେଉଁ କୁହାଯାଉଥିଲା ଯେଉଁ ତିନି ଚାରି ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ ଡାଇରେକ୍ଟ ଲିଙ୍କରେ ଥିଲେ ଯେଉଁମାନେ ହସିନା ସହିତ କଥାବାର୍ତ୍ତା ହେଉଥିଲେ ସେମାନେ କିଏ ଆଉ ସେମାନଙ୍କ ସହିତ ହସିନାର କ'ଣ ସମ୍ପର୍କ ଥିଲା ପାରିବାରିକ ସମ୍ପର୍କ ଥିଲା ନା କିଛି ଘନିଷ୍ଠ ସମ୍ପର୍କ ଥିଲା ନା କିଛି ଅଲଗା କିଛି ସମ୍ପର୍କ ଥିଲା ତେଣୁ ଏଇ ତିନୋଟି ଯେଉଁ ସବୁତ କଥା କୁହାଯାଉଛି ଏଇ ତିନୋଟି ଆଙ୍ଗେଲ ଗୋଟେ ହେଉଛି ଆପଣଙ୍କର କଲ୍ ଡିଟେଲ୍ ରିପୋର୍ଟ ଆଉ ଗୋଟେ ହେଉଛି ମୋବାଇଲ ଫୋନ୍ ଆଉ ଗୋଟେ ହେଉଛି ତିନି ଚାରି ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ କଣ୍ଟାକ୍ଟରେ ଥିଲେ ଏଇ ତିନି ଚାରିଟି ପ୍ରମାଣ ତଥ୍ୟକୁ ନେଇ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ କରୁଛି ପୋଲିସ କବୀର ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ପରିବାର ଲୋକ ଅଭିଯୋଗ କରୁଛି ଯେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାଣ୍ଡର ପ୍ଲଟ୍ ରଚାଯାଇଛି ତ କ'ଣ ଦେଖୁଛନ୍ତି ଯେ ଦୁଷ୍କର୍ମ ଯଦି କଥା ଆସୁଛି ସେଇ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ କି ପୋଲିସକୁ ଯେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ୍ ରିପୋର୍ଟ ଆସିପାରିନି ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ କହିବ ଯେ ପ୍ରକୃତରେ କ'ଣ ହେଇଛି ଘଟଣା ଏବଂ କେଉଁଭଳି ଭାବରେ ହେଇଛି ନିଶ୍ଚିତ ଭାବେ ଦେଖନ୍ତୁ ଗୋଟେ ଯେତେବେଳେ ହାଇ ପ୍ରୋଫାଇଲ୍ ମର୍ଡର୍ କେସ୍ ହେଇଛି ହସିନା ମର୍ଡର୍ କେସ୍ ସେଥିରେ ଆପଣ ଦେଖିବେ ଗୋଟେ ସନ୍ଦେହ କରାଯାଉଥିଲା ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଥିଲେ ହସିନାକୁ ଦୁଷ୍କର୍ମ କରାଯାଇଛି ତେଣୁ ଏଇ ଯେଉଁ ଦୁଷ୍କର୍ମ କଥା ଆସୁଛି ଦୁଷ୍କର୍ମର ରିପୋର୍ଟ ପୋଲିସ ମଧ୍ୟ ସନ୍ଦେହ କରୁଛି ଆମେ ମଧ୍ୟ ସନ୍ଦେହ କରୁଛେ ପ୍ରକୃତରେ କିଛି ଦୁଷ୍କର୍ମ ହୋଇଛି କି ତ ତାର ପୁରା ଭାଇଟାଲ୍ ରିପୋର୍ଟ ହେଉଛି ପୋଷ୍ଟମର୍ଟମ୍ ରିପୋର୍ଟ ପୋଷ୍ଟମର୍ଟମ୍ ରିପୋର୍ଟ ଚବିଶ ଘଣ୍ଟା ଭିତରେ ଆସିଯିବା କଥା କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ କିମ୍ବା ପୋଲିସକୁ ହ୍ୟାଣ୍ଡଓଭର କରାଯାଇ ନାହିଁ ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟ ହେଉଛି ଭାଇଟାଲ୍ ରିପୋର୍ଟ ଯେଉଁଥିରେ କି ଜଣାପଡ଼ିବ ପ୍ରକୃତରେ ହସିନା ସହିତ ଦୁଷ୍କର୍ମ ହୋଇଥିଲା କି ଯଦି ଦୁଷ୍କର୍ମ ହୋଇଛି ତେବେ ଦୁଷ୍କର୍ମକାରୀ କିଏ ଆଉ ଦୁଷ୍କର୍ମ ସହିତ ଏ ମର୍ଡର୍ ମିସ୍ତ୍ରୀର କ'ଣ ରହିଛି ସମ୍ପର୍କ ତେଣୁ ପୁରା ଯେଉଁ ବୁଢ଼ିଆଣି ଜାଲ ଭଳିଆ ବର୍ତ୍ତମାନ ଗୁଡ଼େଇ ତୁଡ଼େ ହେଇଛି ପୁରା ମର୍ଡର୍ ମିସ୍ତ୍ରୀ ତେଣୁ ପୁରା ମର୍ଡର୍ ମିସ୍ତ୍ରୀକୁ କିଭଳି ଭାବେ ତାର ସଲ୍ଭ କରାଯିବ ଗୋଟେ ହେଉଛି ଆପଣ ଦେଖିବେ ଟ୍ରାଇଙ୍ଗେଲ୍ ଲଭ୍ କଥା ଆସୁଛି ଦୁଇ ନମ୍ବର ହେଉଛି କିଛି ପୂର୍ବ ଶତ୍ରୁତା ଥାଇପାରେ ଆଉ ଗୋଟେ ହେଉଛି ଦୁଷ୍କର୍ମ କଥା କୁହାଯାଉଛି ତେଣୁ ତିନୋଟି ଘଟଣାକୁ ମିଶାଇଲେ ପୋଲିସ ବର୍ତ୍ତମାନ ଇନ୍ଭେଷ୍ଟିଗେସନକୁ ତାର ବ୍ୟାପକ କରିଛି ପ୍ରକୃତରେ କିଏ କଲା ମର୍ଡର କାହିଁକି ମର୍ଡର ଆପଣ ଯାହା କହୁଥିଲେ କଲ୍ ଡିଟେଲ୍ସ ରିପୋର୍ଟ କଥା କହୁଛନ୍ତି ଯଦି କଲ୍ ଡିଟେଲ୍ସ ରିପୋର୍ଟକୁ ପୁରା ଛାନଭିନ କରାଯିବ ପୋଲିସ ଛାନଭିନ କରୁଛି ତ କେତେ ଜଣଙ୍କ ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ତିନିରୁ ଚାରି ନା ଆଉ କିଛି ଏକାଧିକ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି ଦେଖନ୍ତୁ ବର୍ତ୍ତମାନ ଯେଉଁ କଲ୍ ଡିଟେଲ୍ ରିପୋର୍ଟ ଯେଉଁମାନେ ହସିନା ସହିତ କଥାବାର୍ତ୍ତା ହେଉଥିଲେ କିମ୍ବା ହସିନା ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା ମର୍ଡର୍ ହେଇଥିଲା ମଙ୍ଗଳବାର ରାତିରେ ତେଣୁ ମଙ୍ଗଳବାର ରାତିର ପୂର୍ବରୁ ସାତ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ସାତ ଦିନର କଲ୍ ଡିଟେଲ୍ ରିପୋର୍ଟକୁ ବର୍ତ୍ତମାନ ତର୍ଜମା କରୁଛି ପ୍ରକୃତରେ ସାତ ଦିନ ଭିତରେ ହସିନା କାହା କାହା ସହିତ କଥାବାର୍ତ୍ତା ହେଉଥିଲେ ନମ୍ବର ୱାନ୍ ଦୁଇ ନମ୍ବର ହେଉଛି ଯଦି କାହା କାହା ସହିତ କଥାବାର୍ତ୍ତା ହେଉଥିଲେ କେତେ ସମୟ ଧରି କଥାବାର୍ତ୍ତା ହେଉଥିଲେ ନମ୍ବର ତିନି ହେଉଛି ଫ୍ରିକ୍ୱେଣ୍ଟଲି କାହା କାହା ସହିତ କଥାବାର୍ତ୍ତା ହେଉଥିଲେ ଏବଂ କ'ଣ କ'ଣ କଥାବାର୍ତ୍ତା ହେଉଥିଲେ ତାର ଡ୍ୟୁରେସନ୍ ଟାଇମିଂ କେତେ ତାର ଟାଇମିଂ କେତେ ଥିଲା ଏଇ ତିନୋଟି ଦିଗ ବର୍ତ୍ତମାନ ପୁରା ଭାଇଟାଲ୍ ପଏଣ୍ଟ ରହିଛି ଯେଉଁ ଯାହାକୁ ଆଧାର କରିକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଇନ୍ଭେଷ୍ଟିଗେସନକୁ ଆଗକୁ ନେଉଛି ତେଣୁ କଲ୍ ଡିଟେଲ୍ ରିପୋର୍ଟ ହେଉଛି ସବୁଠାରୁ ଭାଇଟାଲ୍ ପଏଣ୍ଟ ଯାହାକୁ ତଦନ୍ତ ପରିସରକୁ ଆଗକୁ ନେବ ଦୁଇ ନମ୍ବର ହେଉଛି ଯେଉଁ ମୋବାଇଲ ଫୋନ୍ ମୋବାଇଲ ଫୋନ୍ରେ କ'ଣ ରହିଛି ଯାହାକୁ ଆପଣ ଦେଖିବେ କିଛି ଟେକ୍ସଟ ମେସେଜ୍ ରହିଛି କି କିଛି ହ୍ୱାଟ୍ସଆପ୍ରେ କିଛି ପୋଲିସକୁ କିଛି ଇନ୍ଭେଷ୍ଟିଗେସନ ପାଇଁ ସହାୟତା ମିଳିବ କି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ଅନ୍ୟ ଯେଉଁ ସୋସିଆଲ ମିଡ଼ିଆ ରହିଛି ସୋସିଆଲ ମିଡ଼ିଆରେ କିଛି ଲିଙ୍କ ରହିଥିଲା କି ତେଣୁ ପୁରା ଆପଣ ଦେଖିବେ ସିଡିଆର୍ ଆଉ ଯେଉଁ ମୋବାଇଲ ଫୋନ୍ ଆଉ ଯେଉଁ ତିନି ଚାରି ଜଣ ବର୍ତ୍ତମାନ ଅଛନ୍ତି ତଦନ୍ତ ପରିସରରେ ଯେଉଁମାନେ କଟକ ରଖି ବର୍ତ୍ତମାନ ପଚରାଚରା କରାଯାଉଛି ସେମାନଙ୍କ ସହିତ ହସିନାର କ'ଣ ସମ୍ପର୍କ ଥିଲା ସେମାନେ କାହିଁକି ହସିନା ଘରକୁ ଯାଉଥିଲେ ହସିନା ସହିତ କ'ଣ ସମ୍ପର୍କ ଥିଲା କାହିଁକି ଏଭଳି ଗୋଟେ ଯୋଜନା ମର୍ଡର୍ ଯେଉଁ ଯୋଜନାବଦ୍ଧ ଥିଲା ନା କିଛି ପ୍ରବୀର ଏ ହତ୍ୟାକାଣ୍ଡ ଗୋଟେ ହାଇ ପ୍ରୋଫାଇଲ୍ ଘଟଣା ହେଇଯାଇଛି ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରବୀର ଏଇଥିପାଇଁ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ଭାବ୍ୟ ଦିଗକୁ ନେଇ ପୋଲିସ ତାର ଛାନଭିନ ଜାରି ରଖିଛି ଏବଂ ତଦନ୍ତ ଆଗକୁ ବଢ଼ୁଛି ସେ ପୂର୍ବ ଶତ୍ରୁତା କଥା କୁହନ୍ତୁ କିମ୍ବା ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରିର କଥା କୁହନ୍ତୁ ଏବଂ ପୋଲିସ ଯେଉଁ ଦିଗରେ ଆଗକୁ ବଢ଼ୁଛି କଲ୍ ଡିଟେଲ୍ସର କଥା କୁହନ୍ତୁ କିଏ କିଏ କଲ୍ କରିଥିଲେ କେତେ ସମୟ ଧରି କଥା ହୋଇଛନ୍ତି ବା ଲାଷ୍ଟ ସାତ ଦିନରେ କେତେ କଲ୍ ଆସିଛି ଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆଗକୁ ପୋଲିସ ବଢ଼ୁଛି ଏବଂ ଆଶା କରାଯାଉଛି ଯେ ପୋଲିସ ଖୁବ୍ ଶୀଘ୍ର ଏ ଘଟଣା ପଛରେ ପହଞ୍ଚିପାରିବ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ ପରେ ଦେଖିବା ବୁଲେଟିନ୍ରେ ଆଉ କିଛି ଖବର।